ଓଡ଼ିଆ ନ୍ୟୁଜ୍ ସୁରତରେ ଓଡ଼ିଆଙ୍କର ସ୍ୱର। ଆଜି ଆମେ ବଡ଼ ସୌଭାଗ୍ୟ ଅବସରରେ ଗୋଟେ ଆଗକୁ ବ୍ରାହ୍ମଣ ସମାଜ ବ୍ରାହ୍ମଣ ପରିବାର ଏକତ୍ରୀକରଣ ହେବାର ଗୋଟେ ମହୋତ୍ସବ ଉତ୍ସବ ଗୋଟେ ରଖାଯାଇଛି ଆମର ଉମିଆ ମାତା ମନ୍ଦିର ଅଶ୍ୱିନୀ କୁମାର ରୋଡ଼ ଠାରେ। ଆଉ ସବୁ ଆମେ ଅଧିକରୁ ଅଧିକ ବ୍ରାହ୍ମଣ ପରିବାର ଏକତ୍ରୀକରଣ ହେଇ ବ୍ରାହ୍ମଣ ସମାଜର ଗୋଟେ ମାର୍ଗଦର୍ଶନ ସମାଜର ଆମେ ଗୋଟେ ମାର୍ଗଦର୍ଶକ ହେଇପାରିବା। ଆମେ କେତେ ଜାଗାରେ ଯାଇକରି ସମାଜକୁ କିଛି ମାର୍ଗଦର୍ଶନ ଦେବା ଆଉ ଆମେ ମଧ୍ୟ ଗୋଟେ ପ୍ରକାର ଭାବରେ ଠିକ୍ ମାର୍ଗରେ ଚାଲିବା ବ୍ରାହ୍ମଣ ପରିବାର ହେଇକି ଆସିଛେ ଉଚ୍ଚକୂଳ ଶ୍ରେଷ୍ଠରେ ଆସିଛେ। ତେଣୁ ଆମର ଗୌରବଟାକୁ ଆମେ ସମାଜରେ ପ୍ରତିଷ୍ଠିତ କରିବା ଏଇ ଉଦ୍ଦେଶ୍ୟରେ ଆଜି ଯେଉଁ ଆମେ ପ୍ରଥମ ପ୍ରସ୍ତୁତି ବୈଠକରେ ଆଜି ଆମେ ବସିଥିଲୁ ଆମ 15 ପରିବାରର ମୁଖ୍ୟ ବ୍ରାହ୍ମଣମାନେ ଆଉ ସେଥିପାଇଁ ଆଜି ବହୁତ ଭଲ ଲାଗିଲା। ଆଉ ପରଦିନକୁ ଆମର ଯେଉଁ ଶନିବାର ଦିନ ସନ୍ଧ୍ୟାରେ ଯେଉଁ ଆମର ଉତ୍ସବ ରଖାଯାଇଛି ସେ ଉତ୍ସବ ଆମକୁ ମଧ୍ୟ ଆଗକୁ ଭଲ ହେବ ଆଗକୁ ମଧ୍ୟ ଆମକୁ ଭଲ ଆର ସଫଳତା ମିଳିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ଆଉ ସେଇଠି ଆମର ରଖାଯାଇଛି ଆମର ବ୍ରାହ୍ମଣ ଜାତିର ଗୋଟେ ସୁରକ୍ଷା, ବ୍ରାହ୍ମଣ ଜାତିର ସୁରକ୍ଷା ଆଉ ତା ସହିତ ଆଜି ସମାଜରେ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ କର୍ମ କ'ଣ, ଏ ଦୁଇଟା କଥା ଉପରେ ଆମର ସେଦିନ ପ୍ରସ୍ତୁତି ରହିବ। ଆଉ ତାପରେ ଆମେ ଆଗକୁ କ'ଣ ବିଚାର କରିବା ସେଇ ବୈଠକ ନିର୍ଦ୍ଧାରିତ କରିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। 23 ତାରିଖ ଦିନ ଆମର 27 ତାରିଖ ଦିନ ଶନିବାର ଦିନ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ଉମିଆଧାମ ଠାରେ ବ୍ରାହ୍ମଣ ସୁରକ୍ଷିତ ଓଡ଼ିଆ ବ୍ରାହ୍ମଣ ପରିବାରର ଏକତ୍ରୀକରଣ ଅଛି। ସେଦିନ 7ଟା ଧରୁ 8ଟା ଆମର ଭୋଜନ, 8ଟା 30 ପର୍ଯ୍ୟନ୍ତ ଆମର ସେଠିର ମହାପ୍ରସାଦର ବ୍ୟବସ୍ଥା ଅଛି। ତାପରେ 8ଟାରୁ ଆମର ଦୀପ ପ୍ରଜ୍ୱଳନ ହେବ। ଆମ ସମାଜର ଜଣେ ବୃଦ୍ଧ ଏବଂ ଜଣେ ଆଧ୍ୟାତ୍ମିକବିତ୍, ଜଣେ ଶିକ୍ଷାବିତ୍ ତଥା ଆଉ 2 ଜଣ ସମାଜସେବୀକୁ ଆମେ ସେଠି ସ୍ୱାଗତ କରିବୁ। ତା ସହିତ ଆମେ ବ୍ରାହ୍ମଣର କର୍ତ୍ତବ୍ୟ ଏବଂ ବ୍ରାହ୍ମଣର ସମାଜ ପ୍ରତି ଯେଉଁ ଭାବନା ଅଛି ସେ ବିଷୟରେ ହେବ, ଚର୍ଚ୍ଚା ହେବ। ଆଗାମୀ ଦିନରେ କିପରି ଏଇ ଆମର ବ୍ରାହ୍ମଣ ପରିବାର ଏକତ୍ରିତ ହେବ, ଆମେ କେମିତି ସାମାଜିକ କାର୍ଯ୍ୟ କରିପାରିବୁ, ଯେଉଁ ପିଲାମାନେ ବ୍ରତ ହେଉନଥିବେ ବାହା ହେବା ପାଇଁ ଏସବୁ ଯେଉଁ କାର୍ଯ୍ୟକ୍ରମ ଅଛି ସେଇଟା ଆମେ କରିବୁ। ଆ ସହିତ ଆମେ ପୁରା ଗୋଟେ ସୁସ୍ଥ ଏବଂ ବ୍ୟବସ୍ଥିତ ପରିବାରର ଯେପରି ରହୁଛନ୍ତି ସେ ପ୍ରକାର ଯୋଜନାରେ ଆମେ କରୁ। ଜୟ ଜଗ। ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍ ସୁରତରେ।